ତ ମୁଁ ଆଜି ଘରେ ଏମିତି କ'ଣ ବନେଇଲି, ଚାଲନ୍ତୁ ଟିକେ ଦେଖିବା। ସବୁ ମସଲା ମୁଁ ବାହାର କରିଦେଇଥିଲି। ସବୁ ମସଲାକୁ ମୁଁ ପକାଇ ଦେଇଥିଲି ମାଛରେ। ତ ତାକୁ ଭଲସେ ମୁଁ ମିକ୍ସ କରିଦେଇଥିଲି। ତାପରେ ମୁଁ ତାକୁ ପକାଇ ଦେଇଥିଲି ଗରମ ଗରମ ତେଲରେ। ତାକୁ ସବୁ ମାଛକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି ମୁଁ କାଢ଼ି ଦେଇଥିଲି। ତ ମମି, ଆଈ, ମୁଁ, ଆମେମାନେ ଯାଇଥିଲୁ ସବୁ ବାହାରକୁ ବୁଲିବାକୁ ଆଉ ଆମେ ପହଞ୍ଚି ଯାଇଥିଲୁ ଆମ ଠିକଣା ସ୍ଥାନରେ। ଆପଣମାନେ ନିହାତି ଗେସ୍ କରି କମେଣ୍ଟରେ ଜଣାଇବେ, ଆମେମାନେ କୁଆଡ଼େ ବୁଲିବାକୁ ଯାଇଥିଲୁ। ତ ତାପରେ ଆମେ କିଛି ସମୟ ଚୁଡ଼ି କିଣୁଥିଲୁ। ଚୁଡ଼ି କିଣା ସରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଇୟରିଂ। ତାପରେ ଆମେ ଟିକଟ କାଟିକି ଯାଇଥିଲୁ ବ୍ରେକ୍ ଡ୍ୟାନ୍ସରେ ବସିବାକୁ। ବ୍ରେକ୍ ଡ୍ୟାନ୍ସରେ ବସି ସାରିଲା ପରେ ଆମେ ଯାଇଥିଲୁ ମାମୁଁ ଭଣଜା ଭେଜ୍ କର୍ଣ୍ଣରକୁ ଆଉ ଆମେ ତାଙ୍କର ସେଇଠି ଟ୍ରାଏ କରିଥିଲୁ ଫ୍ରାଏ ବର୍ଗର। ତାପରେ ଆମେ ଯାଇଥିଲୁ କିଛି ମିଠା ଖାଇବାକୁ। ମାମା, ଆଈ, ମମି ଖାଇଥିଲେ ତାଙ୍କେ ପୁଚି ଛେନା ଆଉ ମୁଁ ଖାଇଥିଲି ମୋର ରାବିଡ଼ି। ତ ତାପରେ ମାମା କିଣିବାକୁ ଯାଇଥିଲେ ପନିକି। ପନିକି କିଣା ସରିଲା ପରେ ଆମେମାନେ ଫାଇନାଲି ବାହାରି ଗଲୁ ଘରକୁ ଯିବୁ ବୋଲି। ଘରକୁ ଯିବାକୁ ଆମେ କିଛି ସମୟ ଚାଲି ଚାଲି ଗଲା ପରେ ଆମକୁ ମିଳିଗଲା ଅଟୋ ଆଉ ଫାଇନାଲି ଆମେ ଅଟୋରେ ବସିକି ଘରେ ପହଞ୍ଚି ଯାଇଥିଲୁ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ठीक है। ଭୁଲିବନି। ତ ଦେଖା ହେବ समझ ନେକ୍ସଟ गया। ବ୍ଲଗ୍ରେ।